हेलो गुड मॉर्निंग फ्रेंड्स मु सुभश्री आपनको स्वागत करूछी आम चैनल ओडिया यूट्यूबर सुभश्री रे आ मु आसी के पहुंची आई छी मो बापा के घरे तो काली रात्रि आसी के मु पहुंची छी आ एटा होछी मोर फर्स्ट मॉर्निंग आजी तो मु एते पण तो बाहर रो दृश्य देखि ही नहीं एमती सोई थिले उठिली एबे एडी देखंतु मु सखाळ गाधी सारी की बाहर टिके आसिक बस किसी रेडी किसी आज चुट्टी मुझे सांपो कर मुंड मो झी भी गाधे सारा एवं बसिक मुझे देखु थी केमती बाहर पूरा मट्टी पड़ जा बहुत सुंदर लगुच कहीं आगु पूरा डाउन थी जगह डाउन थी गुड़ी थी जो नाली गोड़ी पड़ा आबे पूरा मट्टी पड़ जा बहुत सुंदर देखा जाए तो ये बसिक मुझे देखु थी जा हो बहुत सुंदर भी देखा मट्टी पड़गला आई मट्टी गुड़ा एत भल काद भी हो थंडा धर बड़ सांपो कर सब मरीगला रोग लग घाटनी पानी आ घाट ना पांच एमएल पर्यंत अच्छे अजघर को आम लगुच फेर खरा को गला एहे कला बंदी ना मरी जी बोध एबे हमरो लंच बढ़ा बढ़ी सब सरीगला खावापी सब बसीगले आओ माने तरकारी आज आम माछ तरकारी हो मो सासु देकी पठे थे गोड़स माछ बड़ बड़ गोड़स माछ ताकूँ खटा आंब दे कि खटा हो भात उषुना भात कलम शाग खरडा आउ चिकेन तो चिकेन आम कि खाऊनु तो जो माछ जो खटा होने देखला बेल चिकेन को भी आनवाई भी इच्छा होना तो मो झी खाइब चिकेन आ मो झी से सांग बसवे खायापी तो मो झी चिकेन खाइब से चिकेन बढ़ाई गोटे गिनारे आमर शाग आ गड़स माछ खटा तो मु मो आई आम ये गोटे थाली आम बस चु आम बेलार पूरा नहीं आसचु माछ खटा आउ मो माँ आम आम आईना तुणी बसचु आो माँ मो झी से आईना तुणी बस तो आज हूँ आमर लंच मान यकारी अच्छे आउ कि है तो माछ खटा हेले तो आ मान कि तरकारी को भी अनवाई भी इच्छा हुए तो आम ए स्टार्ट करदल आम रखिया अरे
ଡଙ୍ଗା ବସେଇବ ନା ଆମେ ବି ସାନ ବେଳେ ଏମିତି କରୁଥିଲେ ତାଙ୍କର ସବୁ ଟ୍ରଙ୍କ ଫ୍ରଙ୍କ ବାହାର କରି ଆଣିଥିଲେ ନା ଛୁଆମାନେ ପଳେଇବେ ବୋଧେ ମୁଢି ଡବା ବାକ୍ସ ସବୁ ବାହାର କରି ଆଣିଥିଲେ ଯାହା ହଉ ଏବେ ଆହୁରି ବର୍ଷାଟା ହେଇଗଲା ଯିବା ଆଗରୁ ଅଧା ବାଟରେ ଥିଲା ମାନେ ବହୁତ ଅଡ଼ୁଆ ହେଇଥାନ୍ତା କରିଦେଲା ପୁରା ଗାତ ମାଟି ପଡ଼ିଥିଲା ଏମିତି ଏଇଥର ବର୍ଷା ହେଲା ମାନେ ସବୁ ବସିଯିବ ଆଉ ବର୍ଷା ଲ ମା ଥଣ୍ଡା ପଡ଼ିଗଲା ଟିକେ ଶାନ୍ତି ଏତେ ଦିନ ହେଲାଣି ଗରମର ଯାହା ଅବସ୍ଥା ହଉଥିଲା ଢାଳିଗଲା ପୁରା ପୁରା ଥଣ୍ଡା ଲାଗିଲା ଏଇନା ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ବାହାରେ ମୁହଁ ଶୁଖେଇକି ବସିଛି। ଏକ୍ଚୁଆଲି ମୁହଁ ଶୁଖେଇକି ବସିନଥିଲି, ମୁଁ ଶୋଇପଡ଼ିଥିଲି। ଶୋଇକି ଟିକେ ଉଠିଲା ବେଳକୁ ମୋ ମୁହଁଟା ଏମିତି ହେଇକି ଅଛି। ଆଉ ବର୍ଷା ତ ବହୁତ ଜୋରରେ ହେଇଗଲା, ଏତେ ସୁନ୍ଦର ଲାଗିଲା, ପୁରା ଥଣ୍ଡା ପଡ଼ିଗଲା, ଯେମିତି ପୁରା ଆରାମସେ ନିଦ ହେଇଗଲା। ଏବେ ଉଠିକି ମୁଁ ଏଠି ବସିଛି, ମାନେ ନିଦଟା ଅଧାରୁ ଭାଙ୍ଗିଗଲା, ସେଥିପାଇଁ ସେମିତି ଲାଗୁଛି। ଆଉ ଏଇଠି ଆମେ ବାହାରିଲୁ, ମୋ ଆଈ, ମୁଁ ଆଉ ମୋ ଝିଅ ଟିକେ ବାହାରକୁ ଚାଲିଲୁ ବୁଲିବା ପାଇଁ, କାହିଁକିନା ବର୍ଷା ହେଇଗଲା ବେଳକୁ ଏତେ ଥଣ୍ଡା ଲାଗିଲା, ବୁଲିବା ପାଇଁ ବି ଭାରି ଇଚ୍ଛା ହେଉଛି। ସେଇଥିପାଇଁ ଚାଲୁ ଆମେ ତିନି ଜଣ ଯାକ ବୁଲିବା ପାଇଁ ଚାଲିଲୁ, କାହିଁକିନା ମୁଁ ଆସିକି କୁଆଡ଼େ ବି ବୁଲିବା ପାଇଁ ଯାଇନଥିଲି। ସେଥିପାଇଁ ଏମିତି ବର୍ଷା ଛାଡ଼ିଗଲା ପରେ ପୁରା ପାଣି ଶୁଖି ବି ଗଲା, କାଦୁଅ ତ ଏପଟେ ଟୋଟାଲି ହୁଏନି। ତ ଆମେ ଚାଲିଲୁ ଟିକେ ବୁଲିବା ପାଇଁ, ତ ସନ୍ଧ୍ୟା ଆଗରୁ ବୁଲାବୁଲି କରିକି ପଳେଇ ଆସିବୁ। ବୁଲାବୁଲି ମାନେ କ'ଣ, ଏଇ ରାସ୍ତା ଆମ ସାମ୍ନାରେ, ଯେଉଁ ଆମ ଘର ସାମ୍ନାରେ ରାସ୍ତାରେ ଟିକେ ବୁଲାବୁଲି କରିବୁ। ଆଉ ଏଇ ଯେଉଁ ସାହି ପଡ଼ିଶା ଲୋକ ସମସ୍ତେ ଅଛନ୍ତି, ତାଙ୍କ ସହିତ ଟିକେ ମୁଁ କଥା ନ କହିଲେ ମୋ ମନ ମାନେନି, ତ ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା କରିକି ପୁଣି ଘରକୁ ମୁଁ ପଳେଇ ଆସିବି। ତ କେତେ କ'ଣ ଚେଞ୍ଜ ହେଇଗଲାଣି ପାଞ୍ଚ ମାସ ଭିତରେ, ମୋତେ ପୁରା ନୂଆ ନୂଆ ପୁରା ଲାଗୁଛି। ତ ଚାଲିଛି, ମୁଁ ଏଠି ଦେଖୁଛି ସବୁ ଘର କେମିତି, କିଏ ସବୁ କଲେଣି, କାହାର ଘର ଭାଙ୍ଗଲାଣି, ତ କିଏ ସବୁ ନୂଆ ଘର ସବୁ ବନେଇଲେଣି। ତ ଚାଲନ୍ତୁ ବୁଲିବା ଆମ ଘର ସାମ୍ନା ଏରିଆ। ବଢ଼ିଆ ସହିତ ଏଇଠି ସାଇଜ୍ କରିକି ପୁରା ରଖିଯାଇଛି ଆଉ। ଉପରେ ହେଇଛି, ଅଳ୍ପ ଅଳ୍ପ ଜଣା ପଡୁନି ଆଉ। ଗଛଗୁଡା କାଟି ଦିଆ ହେଇଛି, ନା ସେଟା ଗୋଟେ କୋଉ ଗଛ ଗୋଟେ ଚକୋଲେଟ୍ କେତେ ଖାଉଛୁ ତ ଫ୍ରେଣ୍ଡସ୍, ଏବେ ସଞ୍ଜ ହେଇଆସିଲାଣି। ଆଉ ଆମେ ଟିକେ, ମୋ ଆଈ, ମୋ ଝିଅ, ମୁଁ ସମସ୍ତେ ବର୍ଷା ଛାଡ଼ିଲା ପରେ ଆମେ ଟିକେ ବାହାରେ ବୁଲୁଥିଲୁ। ବହୁତ ଥଣ୍ଡା ଲାଗୁଛି, ପୁରା ଆରାମ ଲାଗୁଛି, ଏତେ ଗରମ ମାନେ ହେଉଥିଲା
ଆଜି ବର୍ଷା ପୁରା ବହୁତ ଜୋରସେ ପୁରା ବର୍ଷା ହେଇଗଲା ଆଉ ବହୁତ ଆରାମ ଲାଗୁଛି। ସେଇଥିପାଇଁ ମୁଁ ପଳେଇ ଆସିଲି ଏଠି ଟିକେ ବୁଲିବା ପାଇଁ। ପବନ ପବନ ପୁରା ମାନେ ବଢ଼ିଆ ଲାଗୁଛି। ଆଉ ମୋ ଆଈ ମୋ ଝିଅ ଏମାନେ ତାଙ୍କର ଗଲେ ହେରି ବା ମାନେ ଘରକୁ, ମୁଁ ଏଠି ଟିକେ ମୁଁ କହିଲି ଆଉ ଟିକେ ମୁଁ ବୁଲାବୁଲି କରିକି ଯିବି ନା। ମୁଁ ଏଥର 5 ମାସ ପରେ ମୁଁ ଆସିଛି ଘରକୁ ସେଇଥିପାଇଁ। ଆଉ ଆଜି ମୋତେ ଟିକେ ଏଠି ବହୁତ ବୁଲିବା ପାଇଁ ଭଲ ଲାଗୁଛି, ମାନେ ମନେ ପଡ଼ିଯାଉଛି ଛୋଟବେଳେ ଏଇଠି ସବୁ ବୁଲୁଥିଲେ ଖେଳୁଥିଲେ। ତ ଦେଖିଲା ବେଳକୁ ମୋତେ କେମିତି କେମିତି ଲାଗୁଛି, ବହୁତ ଚେଞ୍ଜ ବି ଲାଗୁଛି। 5 ମାସ ଭିତରେ ବହୁତ କିଛି ଚେଞ୍ଜ ବି ହେଇଯାଇଛି। ତାପରେ ଗଛପତ୍ର ସେତେବେଳେ ଶୀତଦିନିଆ ଟିକେ ଝଡ଼ି ଯାଇଥିଲା, ଏବେ ପତ୍ରଫତ୍ର କଅଁଳି ଯାଇଛି, ବଢ଼ିଆ ଲାଗୁଛି ପୁରା ଗ୍ରୀନ ପୁରା ଗ୍ରୀନେରୀ ହେଇଯାଇଛି। ତ ଭଲ ଲାଗୁଛି। ତ ଏବେ ମୁଁ ବି ପଳେଇବି ଘରକୁ, ଏତେ ସମୟ ବି ବୁଲିବିନି, ଟିକେ ଯାଇକି ବସି ବହୁତ ସମୟ ହେଲାଣି ଆମେ ବାହାରେ ବୁଲୁଛୁ। ତ ଆପଣମାନଙ୍କୁ ମୋର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ସବୁ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ଆଜି ପାଇଁ ଏତିକି, ବାଏ।